ମଣିଷର ପ୍ରକୃତ ଭବିଷ୍ୟତ କ'ଣ? ନିଜ ପିଲା ଛୁଆ ଘର ସଂସାରକୁ ଖୁସିରେ ରଖିବା, 10ଟା ଗାଡ଼ି କିଣିଦେବା, 10ଟା ଘର କରିବା, ଚାକର ବାକର ରଖିବା, ଆରାମଦାୟକ ଜୀବନ କାଟିବା, ଏ ଭବିଷ୍ୟତ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଆଉ ଗୋଟେ ଭବିଷ୍ୟତ ମଣିଷ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ମଣିଷର ଦୁଇଟି ଭବିଷ୍ୟତ, ଗୋଟେ ସାଂସାରିକ ଜଞ୍ଜାଳର ଭବିଷ୍ୟତ, ଆଉ ଗୋଟେ ମଣିଷ ମରିବା ପରେ। ମଣିଷ ମଲା ପରେ ଯେଉଁ ଜାଗାକୁ ଯିବ, ସେଇ ଜାଗାରେ ତା'ର କେଉଁ ବିଚାର ହେଉଛି? ସେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, ନା ପଶୁ ପକ୍ଷୀ ବିଲେଇ ଜନ୍ମ ପାଇବ, ନା ମଣିଷ ଜନ୍ମ ପାଇବ? ଏଇ ଭବିଷ୍ୟତ ମଣିଷ ପାଇଁ ସବୁଠୁ ବଡ଼ ଆବଶ୍ୟକ। ନିଜ ପିଲା ଛୁଆ ଘର ସଂସାରକୁ ଖୁସିରେ ରଖିବା ପାଇଁ ଅନ୍ୟାୟ ଅନୀତିରେ ମଧ୍ୟ ମଣିଷ ନିଜ ସମ୍ପତ୍ତିକୁ ବଢ଼େଇ ଚାଲିଛି। ସେ ସେଇ ଭବିଷ୍ୟତ କଥା ଚିନ୍ତା କରୁଛି, ନିଜେ କେମିତି ଖୁସିରେ ରହିବ, ଆରାମଦାୟକ ଜୀବନ କାଟିବ। କିନ୍ତୁ ତା'ର ପ୍ରକୃତ ଭବିଷ୍ୟତକୁ ମଣିଷ ଭୁଲି ଯାଇଛି। ମଣିଷ ବଡ଼ ଭୁଲ କରୁଛି ଏଠି। ତା ପ୍ରକୃତ ଭବିଷ୍ୟତ କ'ଣ? ସାଂସାରିକ ଜୀବନକୁ ସୁଖରେ ଉପଭୋଗ କରିବା, ଇଏ କ'ଣ ତା'ର ପ୍ରକୃତ ଭବିଷ୍ୟତ? ତାର କ'ଣ ଆଉ କିଛି ଭବିଷ୍ୟତ ନାହିଁ? ସିଏ ମଲା ପରେ ଯମପୁରରେ ତାର କ'ଣ ବିଚାର ହେବ? ସେ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, ନା ମଣିଷ ଜନ୍ମ ପାଇବ, ନା ପଶୁ ପକ୍ଷୀ ଜନ୍ମ ପାଇବ? ଏଇଟା କ'ଣ ମଣିଷର ପ୍ରକୃତ ବଡ଼ ଭବିଷ୍ୟତ ନୁହେଁ? ଏଇ ଭବିଷ୍ୟତ ଚିନ୍ତା, ଏଇ ଭବିଷ୍ୟତ କଥା ମଣିଷ କେବେ ଚିନ୍ତା କରିଛି କି ନା? ସତରେ ଆଜି ମଣିଷ ଭୁଲି ଯାଇଛି। ଏ ଦୁନିଆର ମୋହ ମାୟାରେ ଅନ୍ଧ ହୋଇ ତା'ର ପ୍ରକୃତ ଭବିଷ୍ୟତକୁ ସେ ଭୁଲି ଯାଇଛି। ସେ ତ ଭାବୁଛି ତା'ର ଗୋଟିଏ ଭବିଷ୍ୟତ, କେବଳ ପଇସା। ପଇସା ଅଛି ମାନେ ଜୀବନରେ ସବୁକିଛି ଅଛି, ତା ଭବିଷ୍ୟତ ଉଜ୍ଜଳମୟ। କିନ୍ତୁ ସେ ଭୁଲି ଯାଇଛି ତା'ର ପ୍ରକୃତ ଭବିଷ୍ୟତ କ'ଣ। ତା ପ୍ରକୃତ ଭବିଷ୍ୟତ ସତରେ ଆଜି ମଣିଷ ଭୁଲି ଯାଇଛି। ମଲା ପରେ ସେ କେଉଁଠିକି ଯିବ, ତା'ର କ'ଣ ବିଚାର ହେବ, ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, ମଣିଷ ଜନ୍ମ ପାଇବ ନା ପଶୁ ପକ୍ଷୀ ଜନ୍ମ ପାଇବ, ଏ ସୁନ୍ଦର ଭବିଷ୍ୟତ ମଣିଷ କେବେ ବି ଗଢ଼ିବାକୁ ଚେଷ୍ଟା କରୁନି। ଏ ସୁନ୍ଦର ଭବିଷ୍ୟତ ଗଢ଼ିବା ସହିତ ସାଂସାରିକ ଜୀବନର ଜଞ୍ଜାଳିକ ସୁଖ ଯାହା ଅଛି, ନିମିତ୍ତକ ମାତ୍ର, ସେଇ ଭବିଷ୍ୟତଟି ଗଢ଼ିବା ପାଇଁ ମଣିଷ ଏତେ ବ୍ୟାକୁଳ, ଏତେ ବ୍ୟସ୍ତ। ସେଇ ଭବିଷ୍ୟତ ଗଢ଼ିବା ପାଇଁ କୁକର୍ମ କରିକି ମଧ୍ୟ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ତା'ର ପ୍ରକୃତ ଭବିଷ୍ୟତ କଥା ଭୁଲି ଯାଇଛି। ସେ ଭାବୁଛି ମୋ ଭବିଷ୍ୟତ ଉଜ୍ଜଳମୟ, କିନ୍ତୁ ପ୍ରକୃତ ତା ଭବିଷ୍ୟତ ଅନ୍ଧାର। କେଉଁଠି ମଲା ପରେ ଯେଉଁ ଜାଗାକୁ ଯିବ, ସେଇ ଜାଗାରେ ଯେଉଁ ତା'ର ଯାହା ବିଚାର ହେବ, ସେଇଠି ତା ଭବିଷ୍ୟତ ଉଜ୍ଜଳମୟ ନା ଅନ୍ଧାରମୟ? ସେଠି ତା ଭବିଷ୍ୟତରେ କ'ଣ ଲେଖା ଅଛି, ତା ଭବିଷ୍ୟତ ପାଇଁ ସିଏ କ'ଣ କରିଛି, ମଣିଷ ପ୍ରକୃତରେ ଆଜି ଭୁଲି ଯାଇଛି। ସେ କେବଳ ଗୋଟିଏ ଭବିଷ୍ୟତ ପଛରେ ଗୋଡ଼େଇଛି। ଜୟ ଜଗନ୍ନାଥ।